ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ପ୍ରମୁଖ କୃତ୍ରିମ ହ୍ରଦ ଓ ଅବସ୍ଥିତି ବିଷୟରେ। ସାଧାରଣତଃ କୃତ୍ରିମ ହ୍ରଦ କହିଲେ ନଦୀବନ୍ଧକୁ ହିଁ ବୁଝାଏ। ତେବେ ପ୍ରଥମେ ଆମେ ଦେଖିବା ହୀରାକୁଦ ନଦୀବନ୍ଧ, ଯାହାକି 746 ବର୍ଗ କିଲୋମିଟର ଏରିଆରେ ଘେରି ରହିଛି। ଏହା ମହାନଦୀ ଉପରେ ନିର୍ମିତ ହୋଇଛି ଏବଂ ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତେବେ ପରବର୍ତ୍ତୀ ଡ୍ୟାମ୍ ଦେଖିବା ରେଙ୍ଗାଳି ନଦୀବନ୍ଧ, ଯାହାକି ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି ଏବଂ ଏହାର ଅବସ୍ଥିତ ହେଲା ଅନୁଗୁଳ ଜିଲ୍ଲାରେ। ପରବର୍ତ୍ତୀ ନଦୀବନ୍ଧ ଦେଖିବା ଡେରସା। ଏହା ପାହାଡ଼ ଘେରା ଜଳାଶୟରୁ ନିର୍ମିତ ହୋଇଛି ଏବଂ ଏହାର ଅବସ୍ଥିତ ହେଲା ଖୋର୍ଦ୍ଧା ଜିଲ୍ଲାରେ। ଏହାର ଅବସ୍ଥିତ ହେଲା ଖୋର୍ଦ୍ଧା ଜିଲ୍ଲାରେ। ପରବର୍ତ୍ତୀ ଡ୍ୟାମ୍ ଦେଖିବା ମୋହନପୁର ନଦୀବନ୍ଧ, ଯାହାକି ଏହା ମଧ୍ୟ ପାହାଡ଼ ଘେରା ଜଳାଶୟରୁ ହିଁ ନିର୍ମିତ ହୋଇଛି। ଏହାର ଅବସ୍ଥିତ ହେଲା ନୟାଗଡ଼ ଜିଲ୍ଲାରେ। ପରବର୍ତ୍ତୀ ନଦୀବନ୍ଧ ଦେଖିବା କୋଲାବ। କୋଲାବ ନଦୀବନ୍ଧ, ଯାହାକି କୋଲାବ ନଦୀ ଉପରେ ହିଁ ଏହା ନିର୍ମିତ ହୋଇଛି ଏବଂ ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ନଦୀବନ୍ଧ ଦେଖିବା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀବନ୍ଧ, ଯାହାକି ଇନ୍ଦ୍ରାବତୀ ନଦୀରେ ହିଁ ନଦୀ ଉପରେ ହିଁ ଏହା ନିର୍ମିତ ହୋଇଛି ଏବଂ ଏହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ନଦୀବନ୍ଧ ଦେଖିବା ସରୋଡ଼ା ଘାଇ। ସରୋଡ଼ା ଘାଇ ନଦୀବନ୍ଧ, ଯାହାକି ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ହୋଇଛି ଏବଂ ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ନଦୀବନ୍ଧ ଦେଖିବା ପତୋରା। ପତୋରା ନଦୀବନ୍ଧ, ଯାହାକି ଜୋଙ୍କ ନଦୀ ଉପରେ ନିର୍ମିତ ହୋଇଛି ଏବଂ ଏହାର ଅବସ୍ଥିତ ହେଲା ନୂଆପଡ଼ା ଜିଲ୍ଲା। ତେବେ ଏହି ଓଡ଼ିଶା ଜିକେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.